ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 7 ତାରିଖ ଶୁକ୍ରବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର ୱାନ୍, ଓଡ଼ିଶାର ନକ୍ସଲ ଅଧ୍ୟୁଷିତ ଜିଲ୍ଲା ପାଇଁ 158 ମୋବାଇଲ୍ ଟାୱାର ନିର୍ମାଣକୁ ମଞ୍ଜୁରୀ। ଓଡ଼ିଶାର ନକ୍ସଲ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଯୋଗାଯୋଗ ବ୍ୟବସ୍ଥାର ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଆଉ 158 ମୋବାଇଲ୍ ଟାୱାର ନିର୍ମାଣ ନିମନ୍ତେ ଅନୁମୋଦନ କରିଛନ୍ତି। ନକ୍ସଲ ଉପଦ୍ରୁତ ଅଞ୍ଚଳ ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 261 ମୋବାଇଲ୍ ଟାୱାର ନିର୍ମାଣ ସରିଛେ। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାଙ୍କାଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ଆଇଟି ମନ୍ତ୍ରୀ ସଞ୍ଜୟ ଧୋତ୍ରେ ଗୁରୁବାର କହିଛନ୍ତି ଯେ ଓଡ଼ିଶାର ଗ୍ରାମାଞ୍ଚଳ ଦୁର୍ଗମ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ସୁଧାର ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସମଗ୍ର ଦେଶରେ ସର୍ବାଧିକ ନକ୍ସଲ ଉପଦ୍ରୁତ ଅଞ୍ଚଳ ପାଇଁ 2355 ମୋବାଇଲ୍ ଟାୱାର ନିର୍ମାଣ ସ୍ଥାପନକୁ ମଞ୍ଜୁରୀ ଦିଆଯାଇଥିବା ବେଳେ ଓଡ଼ିଶାରେ 261 ଟାୱାର ନିର୍ମାଣ ସରିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2217 ମୋବାଇଲ୍ ଟାୱାର ନିର୍ମାଣ ନିମନ୍ତେ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି ଓ ଏଥିରେ ଓଡ଼ିଶାରେ 158 ମୋବାଇଲ୍ ଟାୱାର ରହିଛି। ଏହି ସମସ୍ତ ଟାୱାର 2G ଓ 4G ନେଟୱାର୍କର ହେବ। ନମ୍ବର ଟୁ, ଏଥର ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଲେ ଛାଡ଼ିବୁନି କହିଲେ ମନ୍ତ୍ରୀ। ଏଥର ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କୋଡିଂ ବ୍ୟବସ୍ଥା କରାଯାଇଛି, ତେଣୁ ଏଥର ପ୍ରଶ୍ନପତ୍ର ଭାଇରାଲ ହେବନି ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ସମ୍ବେଦନଶୀଳ 1000 କେନ୍ଦ୍ରରେ ସିସିଟିଭି ଲଗାଇବା କାର୍ଯ୍ୟ ଜାରି ରହିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାର୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଏବେ ପ୍ରଶ୍ନପତ୍ର ଛପା ଓ ପ୍ୟାକିଂ କାର୍ଯ୍ୟ ଚାଲିଛି। ଆସନ୍ତା 8 ତାରିଖରେ ଓଏମ୍ଆର୍ ଉପସ୍ଥାନ ସିଟ୍ ଓ ଆଡମିଟ୍ କାର୍ଡ ସ୍କୁଲକୁ ପଠାଯିବ। ତେବେ ଏହା ପୂର୍ବଦିନ ଅର୍ଥାତ୍ 7ରେ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପରୀକ୍ଷା ସୁପରିଚାଳନା ପାଇଁ ପୁଲିସ ଡିଜି, ଆର୍ଡିସି, ସମସ୍ତ ଜିଲ୍ଲାପାଳ ଓ ସମସ୍ତ ଏସ୍ପି ସହାୟତା ମାଗିଛି ବୋର୍ଡ। ନମ୍ବର 3, 10 ତାରିଖ ପର୍ଯ୍ୟନ୍ତ ବର୍ଷା ଘୂର୍ଣ୍ଣିଝଡ଼ ଆଶଙ୍କା, ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାରଠାରୁ ଆରମ୍ଭ କରି ଆଗାମୀ 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ କୋହଲା ରହିବା ସହ ସ୍ୱଳ୍ପରୁ ନେଇ ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ବହୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30-40 କିଲୋମିଟର ବେଗରେ ପବନ ବହି ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଥିବାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଗୁରୁବାର ଅପରାହ୍ନରେ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ନମ୍ବର 4, ଓଜିଆଇ ପାଇଁ ଅନ୍ଲାଇନ୍ରେ ଆବେଦନ ଆରମ୍ଭ। ଗୁରୁବାରଠୁ ଓଜିଆଇ ପାଇଁ ଅନ୍ଲାଇନ୍ରେ ଆବେଦନ ଆରମ୍ଭ ହୋଇଛି। ଆସନ୍ତା 20 ତାରିଖ ଯାଏଁ ଅନ୍ଲାଇନ୍ରେ ଆବେଦନ କରିହେବ। ଆବେଦନ କରୁଥିବା ଛାତ୍ରଛାତ୍ରୀ ଆସନ୍ତା 20 ତାରିଖରୁ ଇଣ୍ଟରନେଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମେ ପ୍ରଥମ ସପ୍ତାହରେ ଓଜିଆଇ ପରୀକ୍ଷା ହେବ, ଏନେଇ ଓଜିଆଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। ନମ୍ବର 5, ଏସ୍ସିବିରେ କରୋନା ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। କରୋନା ଭାଇରସ ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ଗୁରୁବାର ଓଡ଼ିଶା ଆସିଛି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସହ ଆଲୋଚନା କରିଛନ୍ତି। ପରେ କଟକ ଏସ୍ସିବି ଯାଇ ଆଇସୋଲେସନ୍ ୱାର୍ଡ ପରିଦର୍ଶନ କରିଛନ୍ତି। ସେଣ୍ଟ୍ରାଲ୍ ଟିମ୍ରେ ଅଛନ୍ତି ଡାକ୍ତର ଶିଖା ବର୍ଦ୍ଧନ କପୁର ଚୌଧୁରୀ, ଅନୁରାଧା ସୁଲାନିଆ। ଏହି ଟିମ୍ରେ ଜନସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସୁଶାନ୍ତ କୁମାର କର ମଧ୍ୟ ଅଛନ୍ତି। ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଓ ହଂକଂରୁ 33 ଜଣ ଓଡ଼ିଆ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କରୋନା ଲକ୍ଷଣ ସନ୍ଦେହରେ ଚିକିତ୍ସା କରାଯାଇଥିଲା। ଫୁଲବାଣୀର ଜଣେ ସୁସ୍ଥ ହୋଇ ଘରକୁ ଫେରିବା ବେଳେ ଆଉ 2 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟ 30 ଜଣଙ୍କ ମଧ୍ୟରୁ 4 ଜଣଙ୍କ ନମୁନା ନେଗେଟିଭ୍ ଆସିଥିବା ବେଳେ 26 ଜଣଙ୍କୁ ସେମାନଙ୍କ ଘରେ ସ୍ୱତନ୍ତ୍ର ଭାବେ ରଖାଯାଇଛି। ନମ୍ବର 6, ବାଜ୍ୟାପ୍ତି ହୋଇପାରେ ଡ୍ରଗ୍ସ ଅପରାଧୀଙ୍କ ସମ୍ପତ୍ତି। ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚଳାଇଥିବା ଅପରାଧୀଙ୍କ ଉପରେ ଲାଗିବ ଲଗାମ। ଏପରି ଅପରାଧକୁ ହ୍ରାସ କରାଇବା ସହ ଅପରାଧୀଙ୍କୁ ସାବାଡ଼ କରିବାକୁ ଠୋସ୍ ପଦକ୍ଷେପ ନେବାକୁ ଯାଉଛି ପୁଲିସ୍। ଡ୍ରଗ୍ସର ଚୋରା କାରବାର ହେତୁ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି, ତେଣୁ ଏଥିରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି ପୁଲିସ୍। ଏଣିକି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ। କେଉଁ ପରିସ୍ଥିତିରେ ଏବଂ କିଭଳି ସମ୍ପତ୍ତି ବାଜ୍ୟାପ୍ତି କରାଯିବ ଏହାର ସମସ୍ତ ଆଇନଗତ ଦିଗକୁ ନେଇ ସମୀକ୍ଷା କରୁଛନ୍ତି ଖୋଦ ପୁଲିସ୍ ଡିଜି। ନମ୍ବର 7, ନିର୍ଭୟା ସୁପ୍ରିମକୋର୍ଟରେ ଶୁଣାଣି ଆଜି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀଙ୍କୁ ପୃଥକ ପୃଥକ ଭାବେ ଫାଶୀ ଖୁଣ୍ଟରେ ଝୁଲାଯିବ କି ନାହିଁ ଏହାର ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟ ନେବେ।
ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଅଲଗା ଅଲଗା ଝୁଲାଇବା ଦାବି କରି କେନ୍ଦ୍ର ଓ ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ଆବେଦନର ଜରୁରୀ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଶୁକ୍ରବାର ଏହା ଶୁଣାଣି ହେବ। ବୁଧବାର ଦିଲ୍ଲୀ ହାଇକୋର୍ଟ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଏହା ବିରୋଧରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦୋଷୀମାନଙ୍କର ସ୍ପେଶାଲ ଲିଭ୍ ପିଟିସନ ଏସ୍ପିଏଲ୍ ସୁପ୍ରିମକୋର୍ଟଙ୍କ ନିକଟରେ ପଡ଼ି ରହିଥିଲେ ସେମାନଙ୍କୁ ପୃଥକ ପୃଥକ ଭାବେ ଫାଶୀ ଦେଇ ହେବ ନାହିଁ। ହେଲେ ନିର୍ଭୟା ମାମଲାରେ ସେମିତି କିଛି ନାହିଁ, ତେଣୁ ସେମାନଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇ ପାରିବ। ନମ୍ବର 8 ଏପ୍ରିଲ ପହିଲାରୁ ହାଉସ୍ ଲିଷ୍ଟିଂ 2021 ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ରାଜ୍ୟର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସହଯୋଗରେ ଏହି ପ୍ରକ୍ରିୟା ସମ୍ପାଦନ କରାଯିବ। ଏହି କ୍ରମରେ ଆସନ୍ତା ଏପ୍ରିଲ ପହିଲାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ତାଲିକାକରଣ କରାଯିବ। ଗତ ଜାନୁଆରୀ 7 ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଜନଗଣନା ଅଧିକାରୀ 31 ତଥ୍ୟ ସମ୍ପର୍କରେ ପଚାରିବେ। ନମ୍ବର 9 ଏ ବର୍ଷ ଗ୍ରୀଷ୍ମ ଋତୁରେ ବଡ଼ ଧରଣର ବାତ୍ୟା ଆଶଙ୍କା ନାହିଁ କ୍ଲାଇମେଟ୍ ରିପୋର୍ଟ। ମାର୍ଚ୍ଚରୁ ଦେଶରେ ପ୍ରାକ୍ ମୌସୁମୀ ସାମୁଦ୍ରିକ ବାତ୍ୟା ଋତୁ ଆରମ୍ଭ ହେବାକୁ ଯାଉଛି। ଗତ ବର୍ଷ ଏହି ଋତୁରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନି ଓଡ଼ିଶାକୁ ଛାରଖାର କରିଦେଇଥିଲା, ଏଣୁ ଏ ବର୍ଷ କ'ଣ ହେବ ତାହାକୁ ନେଇ ଲୋକଙ୍କ ମନରେ ଆଶଙ୍କା ରହିଛି। ଆମ ଦେଶର ସାମୁଦ୍ରିକ ବାତ୍ୟା ଋତୁକୁ 2 ଭାବରେ ବିଭକ୍ତ କରାଯାଏ, ପ୍ରାକ୍ ମୌସୁମୀ ମାର୍ଚ୍ଚ ଜୁନ୍ ଓ ମୌସୁମୀ ପରବାତ୍ୟା ଋତୁ ଅକ୍ଟୋବର ଡିସେମ୍ବର। ପାଣିପାଗ ଏଜେନ୍ସି କ୍ଲାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଗତ 20 ବର୍ଷରେ କେବଳ 3 ବର୍ଷ 2005 2011 2012 ଛାଡ଼ିଦେଲେ ଅନ୍ୟ ସବୁ ବର୍ଷରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ପ୍ରତିବର୍ଷ ସାମୁଦ୍ରିକ ବାତ୍ୟା ଦେଖାଦେଇଛି, ଏଣୁ ଏଥର କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କ୍ଲାଇମେଟ୍ ଆକଳନ ଅନୁସାରେ 2020 ସେଭଳି କୌଣସି ବଡ଼ ଧରଣର ବଡ଼ ବାତ୍ୟା ହେବାର ଆଶଙ୍କା ନାହିଁ, କାରଣ ଏ ବର୍ଷ ଉଭୟ ଏଲ୍ ନିନୋ ଓ ଇଣ୍ଡିଆନ ଓସେନ୍ ଟାଇପୋଲର ପ୍ରଭାବ ସେତେଟା ନାହିଁ। ନମ୍ବର 10 ଭୟଙ୍କର ହେଲାଣି କରୋନା 550 ଡେଇଁଲା ମୃତ୍ୟୁ ସଂଖ୍ୟା। ଚାଇନାରେ ସୃଷ୍ଟି ହୋଇଥିବା ପ୍ରାଣଘାତୀ କରୋନା ଭାଇରସ ମହାମାରୀ ରୂପ ନେବାରେ ଲାଗିଛି। ବିଶ୍ୱର 30 ଅଧିକ ରାଷ୍ଟ୍ରରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ଯୋଗୁଁ ଚାଇନାରେ ମୃତ୍ୟୁ ସଂଖ୍ୟା 550 ଟପିଯାଇଛି। ଭାଇରସର ଜନିତ ମୃତ୍ୟୁ ସଂଖ୍ୟା କମିବା ପରିବର୍ତ୍ତେ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ମଧ୍ୟରେ ଏହି ଭାଇରସରେ 73 ଜଣଙ୍କ ଜୀବନ ଯାଇଛି, ଫଳରେ କରୋନା ଭାଇରସରେ ଏଯାଏଁ 563 ଜଣଙ୍କ ଜୀବନ ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 28,018 ପହଞ୍ଚି ଯାଇଛି। ବିଶେଷଜ୍ଞମାନେ ଏହାର ନିରାକରଣ ପାଇଁ ଔଷଧ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ ହେଁ ଏଯାଏଁ ସଫଳତା ମିଳିନାହିଁ, ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 11 କରୋନା ଭାଇରସର ପ୍ରତିଷେଧକ ଟିକା ଉଦ୍ଭାବନ ଦୌଡ଼ରେ ବ୍ରିଟିଶ ବୈଜ୍ଞାନିକ ଅଗ୍ରଣୀ। କରୋନା ଭାଇରସ ନିମନ୍ତେ ପ୍ରତିଷେଧକ ଟିକା ଉଦ୍ଭାବନ କରିବାରେ ଜଣେ ଅଗ୍ରଣୀ ବ୍ରିଟିଶ ବୈଜ୍ଞାନିକ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିଛନ୍ତି। କୌଣସି ଏକ ରୋଗ ନିମନ୍ତେ ପ୍ରତିଷେଧକ ଟିକା ଉଦ୍ଭାବନ କରିବାକୁ ସାଧାରଣତଃ 2-3 ବର୍ଷ ଲାଗୁଥିବା ବେଳେ ସେ ମାତ୍ର 14 ଦିନରେ ଏହାକୁ ବିକଶିତ କରିଛନ୍ତି ବୋଲି ଏକ ବିଦେଶୀ ଗଣମାଧ୍ୟମ ରିପୋର୍ଟ କରିଛି। ଏହି ବୈଜ୍ଞାନିକ ହେଉଛନ୍ତି ଇମ୍ପେରିଆଲ କଲେଜ ଲଣ୍ଡନର ମ୍ୟୁକ୍ସାଲ ଇନ୍ଫେକ୍ସନ ଆଣ୍ଡ ଇମ୍ୟୁନିଟିର ମୁଖ୍ୟ ରବିନ୍ ସାଟକ। ଯଥାଶୀଘ୍ର ସମ୍ଭବ ଆସନ୍ତା ସପ୍ତାହରେ ସେ ଏହି ଟିକାକୁ ପ୍ରାଣୀଙ୍କ ଦେହରେ ପରୀକ୍ଷା କରିବେ। ଯଦି ପରୀକ୍ଷା ପ୍ରକ୍ରିୟା ନିମନ୍ତେ ଯଥେଷ୍ଟ ପାଣ୍ଠି ମିଳେ ତେବେ ଗ୍ରୀଷ୍ମ ଋତୁରେ ଏହାକୁ ମଣିଷ ଶରୀରରେ ପ୍ରୟୋଗ କରାଯାଇ ଅଧ୍ୟୟନ କରାଯିବ। ନମ୍ବର 12 କରୋନା ବୁଡ଼ାଇଦେଲା ଚାଇନାର ବେପାର। ଚାଇନା ଇଲେକ୍ଟ୍ରୋନିକ୍ ଶିଳ୍ପରେ ପଡ଼ିଛି କରୋନା ମାଡ଼, ଆଉ ଏଥିରେ ଘାଇଲା ହୋଇଛି ଭାରତୀୟ ବ୍ୟବସାୟୀ। ତେବେ ଚୀନରୁ ସାମଗ୍ରୀ ଆମଦାନୀ କଟକଣାକୁ ସ୍ଥାନୀୟ ବ୍ୟବସାୟୀ ସ୍ୱାଗତ କରିଛନ୍ତି। ଚାଇନାରୁ ଆସୁଛି ଟିଭି, ସ୍ମାର୍ଟଫୋନ୍, ଏଲ୍ଇଡି ଲାଇଟ୍ ଓ ଅନ୍ୟାନ୍ୟ ଘରକରଣା ଜିନିଷ, ଯାହା ଚାହିଦା ଭାରତୀୟ ମାର୍କେଟରେ ଅଧିକ ରହିଛି। ଆକର୍ଷଣୀୟ ଲୁକ୍ ସାଙ୍ଗକୁ କମ୍ ଦାମ ଥିବାରୁ ଓଡ଼ିଶା ସମେତ ପୁରା ଦେଶର ଖୁଚୁରା ବଜାରରେ ବଢ଼ିଥିଲା ଚାଇନିଜ୍ ସାମଗ୍ରୀ ଚାହିଦା। ତେବେ ମହାମାରୀ କରୋନା ଭାଇରସ କାୟା ବିସ୍ତାର କରିବା ପରେ ଚୀନର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶିଳ୍ପ ଗୁରୁତର ପ୍ରଭାବିତ ହୋଇଛି। କେବଳ ଯାଆସ ନୁହେଁ, ଚୀନରୁ ପଣ୍ୟ ଆମଦାନୀ ଉପରେ କଟକଣା ଲଗାଯାଇଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ଦେଖିବାକୁ ମିଳୁଛି। ନମ୍ବର 13 ଯୋଗୀଙ୍କ ବିରିୟାନୀ ବୟାନ ପାଇଁ ଇସି ନୋଟିସ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ସନ୍ଧ୍ୟା 6 ପ୍ରଚାର ଶେଷ ହୋଇଛି। ଆସନ୍ତା ଶନିବାର ଭୋଟ୍ ଗ୍ରହଣ ହେବ। ତେବେ ଫେବୃଆରୀ 1 ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉତ୍ତେଜନା ସୃଷ୍ଟି କରିବା ଭଳି ଦେଇଥିବା ବୟାନ ପାଇଁ ଗୁରୁବାର ନିର୍ବାଚନ କମିଶନ ତାଙ୍କୁ ନୋଟିସ୍ କରିଛନ୍ତି। ଆଜି ସନ୍ଧ୍ୟା 5 ସୁଦ୍ଧା ତାଙ୍କୁ ଜବାବ ଦାଖଲ କରିବାକୁ କୁହାଯାଇଛି। ସିଏଏ ବିରୋଧରେ ଶାହିନବାଗରେ ଦୀର୍ଘ 2 ହେଲା ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ବିଜେପି ତଣ୍ଟିରେ କଣ୍ଟା ହୋଇ ଲାଖିଛି। ଏହାକୁ ଦୃଷ୍ଟିରେ ରଖି ଯୋଗୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ୍ କରିଥିଲେ। ନମ୍ବର 14 ଘରକୁ ସ୍ଥାନାନ୍ତର ହେବେ ଓମାର ମୁଫ୍ତି। ଅଗଷ୍ଟ 5 ପୂର୍ବରୁ ଅଟକ ଥିବା ଜମ୍ମୁ କାଶ୍ମୀରର 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଘରକୁ ସ୍ଥାନାନ୍ତର କରାଯିବ। ସେହିଠାରେ ହିଁ ଉଭୟଙ୍କୁ ପୂର୍ବଭଳି ଅଟକ ରଖାଯାଇପାରେ। ଗୁରୁବାର ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଏଭଳି ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି ଆସନ୍ତା ରବିବାର ମଧ୍ୟରେ ହିଁ 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ବାସ
ଭବନକୁ ସ୍ଥାନାନ୍ତରିତ କରାଯିବ। ତେବେ ଉଭୟ ପୂର୍ବ ଭଳି ଗୃହବନ୍ଦୀ ହୋଇ ରହିବେ ନା ସେମାନଙ୍କୁ ଅଟକ ଦଣ୍ଡରୁ ମୁକ୍ତ କରାଯିବ ସେ କଥା ଅଧିକାରୀ ଜଣକ କହିନାହାନ୍ତି। ନମ୍ବର 15 ଚାଲିଗଲେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଆରତୀ ଦାସ। ଭେଟରାନ୍ ଡ୍ୟାନ୍ସର ଓ ଅଭିନେତ୍ରୀ ଆରତୀ ଦାସ ଆଉନାହାନ୍ତି। ସେ ମିସ୍ ଶେଫାଳି ନାଁରେ ବେଶ ପରିଚିତ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଗୁରୁବାର ପଶ୍ଚିମବଙ୍ଗର ନର୍ଥ 24 ପ୍ରଙ୍ଗଣାର ସାଦେପୁର ବାସଭବନରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜର ସ୍ୱତନ୍ତ୍ର ଡ୍ୟାନ୍ସ ଶୈଳୀ ପାଇଁ ମିସ୍ ଶେଫାଳି 60 ଓ 70 ଦଶକରେ ବେଶ ଖ୍ୟାତି ଅର୍ଜନ କରିଥିଲେ। ଆରତୀ ଦାସଙ୍କ ଝିଆରୀ ଇଲଫିନ୍ ଶେଫାଳି କହିଛନ୍ତି, ପିୟୁସି ଗୁରୁବାର ସକାଳ 6ଟାରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ପ୍ରଥମେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ଅସହାୟ ଅନୁଭବ କରୁଥିଲେ। ଆମେ ଡାକ୍ତରଙ୍କୁ ଡାକିଥିଲୁ ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିସ୍ ଶେଫାଳି ପ୍ରଖ୍ୟାତ ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କ ସହ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି। ନମ୍ବର 16 ସଂଖ୍ୟାଲଘୁଙ୍କ ନିର୍ଯାତନା ପାକ୍କୁ ଟାର୍ଗେଟ୍ କଲା ଆମେରିକା। ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କୁ ସେଠାକାର ସରକାର ଉପଯୁକ୍ତ ଧାର୍ମିକ ସ୍ୱାଧୀନତା ଦେଉନଥିବାରୁ ଏହାକୁ ନେଇ ଗୁରୁବାର ଆମେରିକା ଉଦ୍ବେଗ ପ୍ରକାଶ କରିଛି। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ 27ତମ ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ମେଣ୍ଟକୁ ଉଦ୍ଘାଟନ କରି ପାକିସ୍ତାନକୁ ଟାର୍ଗେଟ୍ କରିଛନ୍ତି। ପମ୍ପେଓ କହିଛନ୍ତି, ଧାର୍ମିକ ସଂଖ୍ୟାଲଘୁମାନଙ୍କୁ ଟାର୍ଗେଟ୍ କରାଯିବା ଘଟଣାକୁ ଆମେ ନିନ୍ଦା କରୁଛୁ। ଇରାକରେ ୟାଜିଡିସ୍, ପାକିସ୍ତାନରେ ହିନ୍ଦୁ, ଉତ୍ତର ପୂର୍ବ ନାଇଜେରିଆରେ ଖ୍ରୀଷ୍ଟିଆନ ଓ ବୁମ୍ରାରେ ମୁସଲିମମାନଙ୍କୁ ଟାର୍ଗେଟ୍ କରି ନିର୍ଯାତନା ଦିଆଯାଉଛି, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ନମ୍ବର 17 ଅବହେଳିତ ନର୍ଥ ଇଷ୍ଟ ଏବେ ଅଭିବୃଦ୍ଧିର ଇଞ୍ଜିନ୍। ବର୍ଷ ବର୍ଷ ଧରି ଅବହେଳିତ ରହିଥିବା ଉତ୍ତର ପୂର୍ବ ଭାରତ ଏବେ ଅଭିବୃଦ୍ଧିର ଇଞ୍ଜିନ୍ ପାଲଟିଛି ବୋଲି ଗୁରୁବାର ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଅଞ୍ଚଳର ବିକାଶ ଦିଗରେ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ସେ କହିଛନ୍ତି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ଦେବା ଅବସରରେ ସେ ଏପରି କହିଛନ୍ତି। ମୋଦି କହିଥିଲେ, କିଛି ବର୍ଷ ପାଇଁ ଏହି ଅଞ୍ଚଳକୁ ଦୂରତା ଏହାକୁ ଅବହେଳା କରିବାର କାରଣ ବୋଲି କୁହାଯାଉଥିଲା। ଏବେ ସମୟ ବଦଳିଛି, ସେଠାରେ ବିଭିନ୍ନ କ୍ଷେତ୍ରରେ କାମ ଚାଲୁ ରହିଛି। ମନ୍ତ୍ରୀ ଏବଂ ସଚିବ ଲଗାତାର ସେହି ଅଞ୍ଚଳକୁ ଯାଉଛନ୍ତି। ନମ୍ବର 18 ରେପୋ ରେଟ୍ ଅପରିବର୍ତ୍ତିତ 2020-21ରେ 6% GDP ଆକଳନ। ଗୁରୁବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରେପୋ ରେଟ୍ ପୂର୍ବବତ 5.15% ଅପରିବର୍ତ୍ତିତ ରଖିଥିବା ଘୋଷଣା କରିଛି। ମନିଟାରୀ ପଲିସି କମିଟି MPC 6ଠ ଦ୍ୱିମାସିକ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଆକଳନ ଅନୁଯାୟୀ 2020-21 ବା ଆଗାମୀ ଆର୍ଥିକ ବର୍ଷରେ 6% GDP ଅଭିବୃଦ୍ଧି ହୋଇ ରହିବ, ଅଭିବୃଦ୍ଧି ହାର ରହିବ। ସେହିଭଳି ଅକ୍ଟୋବର ଡିସେମ୍ବର ପାଇଁ 6.2% ଆକଳନ କରାଯାଇଛି। ଅର୍ଥନୀତି ସୁଧାରିବା ପାଇଁ RBI ଆକୋମୋଡେଟିଭ୍ ଷ୍ଟାନ୍ସ ନେଇଥିବା ଏହି ଅବସରରେ କୁହାଯାଇଛି। ଅର୍ଥନୀତି ଲଗାତାର ଦୁର୍ବଳ ହେବାରେ ଲାଗିଛି ଏବଂ ଆଉଟପୁଟ୍ ଗ୍ୟାପ୍ ମଧ୍ୟ ନକାରାତ୍ମକ ରହିଛି। RBI ସୁଧହାର ଅପରିବର୍ତ୍ତିତ ରଖିବା ପାଇଁ ମନିଟାରୀ ପଲିସି କମିଟିର ସମସ୍ତ 6 ଜଣ ସଦସ୍ୟ ମତ ଦେଇଥିଲେ। ପୂର୍ବଥର ମଧ୍ୟ ଏହାକୁ ଅପରିବର୍ତ୍ତିତ ରଖାଯାଇଥିଲା। ନମ୍ବର 19 ଖିଲାପି ବିଜୁଳି ଉପଭୋକ୍ତାଙ୍କ ଠାରୁ ଟଙ୍କା 72.66 କୋଟି ଆଦାୟ ହୋଇଛି କହିଲା ସେସୁ। ବିଜୁଳି ଦେୟ ଖିଲାପି କରିଥିବା ଗ୍ରାହକଙ୍କ ଠାରୁ ସେସୁ ଗତ 18 ଦିନରେ ପ୍ରାୟ 72.66 କୋଟି ବକେୟା ଆଦାୟ କରିଛନ୍ତି। ସେସୁ ପକ୍ଷରୁ ଗତ January 16-February 5 କରାଯାଇଥିବା ସ୍ୱତନ୍ତ୍ର ବକେୟା ଆଦାୟ ଓ ଲାଇନ୍ କାଟ ଅଭିଯାନରୁ ଏହି ସଫଳତା ମିଳିପାରିଛି ବୋଲି ସେସୁ ଅଧ୍ୟକ୍ଷ ଅରୁଣ ବୋଥ୍ରା କହିଛନ୍ତି। ସେ କହିଛନ୍ତି ଯେ ସେସୁ ପକ୍ଷରୁ ମୋଟ 7,12,276 ଜଣ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଲାଇନ୍ କାଟ ପାଇଁ ନୋଟିସ୍ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 1,62,000 ଉପଭୋକ୍ତାଙ୍କୁ ନିକଟରେ ସେସୁ ପହଞ୍ଚିପାରିଛି। ପ୍ରାୟ 25,531 ଜଣ ସମ୍ପୂର୍ଣ୍ଣ ବକେୟା ପରିଶୋଧ କରିଛନ୍ତି। ବକେୟା ପରିଶୋଧ କରି ନପାରିବାରୁ ସେସୁ ପକ୍ଷରୁ ମୋଟ 21,339 ଜଣ ଉପଭୋକ୍ତାଙ୍କ ଲାଇନ୍ କଟାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 9,299 ଜଣ ଗ୍ରାହକ ନିଜର ବକେୟା ପରିଶୋଧ କରିବାରୁ ସେମାନଙ୍କୁ ପୁଣି ବିଜୁଳି ସଂଯୋଗ ଦିଆଯାଇଛି। ନମ୍ବର 20 ଇସ୍ରାଏଲରୁ 200 ସ୍ପାଇକ୍ ମିସାଇଲ୍ ସିଷ୍ଟମ୍ କିଣିଲା ଭାରତୀୟ ସେନା। ଭାରତୀୟ ସେନା ଅର୍ଡର ଦେଇଥିବା ମାରାତ୍ମକ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ATDM ଡେଲିଭରି ସମ୍ପୂର୍ଣ୍ଣ କରିଛି ଇସ୍ରାଏଲ କମ୍ପାନୀ ରାଫେଲ ଆଡଭାନ୍ସଡ୍ ଡିଫେନ୍ସ ସିଷ୍ଟମ। ଏ ସମ୍ପର୍କରେ କମ୍ପାନୀର ଭାରତର ମୁଖ୍ୟ ଏଲି ହେପେଟ୍ ସୂଚନା ଦେଇଛନ୍ତି। 3 ମାସ ତଳେ ଭାରତୀୟ ସେନା ଜରୁରୀକାଳୀନ ଭିତ୍ତିରେ ପ୍ରାୟ 200 ସ୍ପାଇକ୍ ମିସାଇଲ୍ର ସିଷ୍ଟମର ଅର୍ଡର ଦେଇଥିଲା। ବିଶେଷ କରି ଅଗଷ୍ଟ ମାସରେ କାଶ୍ମୀରରୁ ଧାରା 370 ଉଠିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଭାରତୀୟ ସେନା ମଗାଇଥିଲା ଏହି ମିସାଇଲ୍ର ବିଶେଷତ୍ୱ ହେଉଛି ଏହା ବିଶ୍ୱର ସବୁଠାରୁ ମାରାତ୍ମକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ଏହାର ମାରକ କ୍ଷମତା ସର୍ବାଧିକ 25 କିଲୋମିଟର। ନମ୍ବର 21 ପାକିସ୍ତାନକୁ ଆଉ ଏକ ଧକ୍କା କାଶ୍ମୀର ପ୍ରସଙ୍ଗରେ IOC ବୈଠକ ପାଇଁ ରାଜି ହୋଇନି ସାଉଦି ଆରବ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ନିଜର ମିତ୍ରତା ଦେଶମାନଙ୍କଠାରୁ ମଧ୍ୟ ସମର୍ଥନ ମିଳୁନାହିଁ। ଭାରତର ଚାପ ପରେ ମାଲେସିଆ ଏ ପ୍ରସଙ୍ଗରେ ନୀରବ ରହିବା ପରେ ପାକିସ୍ତାନ ଶେଷ ଆଶା ଇସ୍ଲାମିକ ରାଷ୍ଟ୍ର ସଂଗଠନରୁ ଥିଲା, କିନ୍ତୁ ଏଠାରୁ ମଧ୍ୟ ପାକିସ୍ତାନ ନିରାଶ ହେବାକୁ ଯାଉଛି। ପାକିସ୍ତାନର ବହୁ ଉଦ୍ୟମ ପରେ ଇସ୍ଲାମିକ ରାଷ୍ଟ୍ର ସଂଗଠନ OIC ପକ୍ଷରୁ କାଶ୍ମୀର ପ୍ରସଙ୍ଗରେ ଏକ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବାର
ହେବାର ଥିଲା। ଏହି ବୈଠକ ପାଇଁ ଆସନ୍ତା 9 ତାରିଖରେ ଜେଦାଠାରେ ଏକ ପ୍ରସ୍ତୁତି ବୈଠକ ହେବାକୁ ଯାଉଛି, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଆୟୋଜିତ ଏହି ସମ୍ମିଳନୀ ପାଇଁ ସାଉଦି ଆରବ ବିଶେଷ ଆଗ୍ରହ ଦେଖାଇ ନାହିଁ ବୋଲି ପାକିସ୍ତାନ ଅଭିଯୋଗ କରିଛି। ନମ୍ବର 22 କରୋନା ଭାଇରସରେ ପ୍ରଥମ ଡାକ୍ତରଙ୍କ ମୃତ୍ୟୁ 10 ଦିନ ଧରି ବିନା ବିଶ୍ରାମରେ କରୁଥିଲେ ରୋଗୀଙ୍କ ଚିକିତ୍ସା। ଦୁନିଆରେ ଏଯାବତ 28,262 ଜଣଙ୍କ ଶରୀରରେ କରୋନା ଭାଇରସ ଚିହ୍ନଟ ହୋଇଥିବା ବେଳେ ଚୀନରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 28,018 ପହଞ୍ଚିଛି। ଏହି କ୍ରମରେ କରୋନା ଭାଇରସରେ ସଂକ୍ରମିତ ହୋଇ 565 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି ବୋଲି ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତେବେ ଏହି କରୋନା ଭାଇରସର ପ୍ରଭାବ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ ବି ପଡ଼ିଛି। କରୋନା ଭାଇରସରେ ଆକ୍ରାନ୍ତ ହୋଇ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଭାଇରସରେ ଶିକାର ହୋଇ ଡାକ୍ତରଙ୍କ ମୃତ୍ୟୁ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ନମ୍ବର 23 ଭୁଲ ବାଟରେ ଗାଡ଼ି ଚଳାଇଲେ ଗାଡ଼ି ଜବତ କରିବ ପୋଲିସ। ରାସ୍ତାରେ ଭୁଲ ଦିଗରେ ବା ରଙ୍ଗ ସାଇଡ୍ରେ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ଖାସ୍ କରି ଟ୍ୱିନ୍ ସିଟିରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇଲେ କେବଳ ଯେ ଚକା ଲିକ୍ ହେବ ତାହା ନୁହେଁ, ବରଂ ଗାଡ଼ି ମଧ୍ୟ ସିଜ୍ କରିବ ପୋଲିସ। ଏପରିକି ଗୁରୁବାର ଭୁବନେଶ୍ୱରରେ ରଙ୍ଗ ସାଇଡ୍ରେ ଆସୁଥିବା 69 ଜଣ ଗାଡ଼ି ଚାଳକ ଗାଡ଼ି ଜବତ କରିଛି ପୋଲିସ। ଗୁରୁବାର ଭୁବନେଶ୍ୱରର 9 ସ୍ଥାନରେ ଯାଞ୍ଚ କରାଯାଇଥିବା ବେଳେ ଏହି ଗାଡ଼ିଗୁଡ଼ିକୁ ସିଜ୍ କରାଯାଇଛି। କୋର୍ଟଙ୍କ ଅନୁମତି ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଏହା ବାଦ୍ ହେଲମେଟ୍ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଥିବା ଚାଳକଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ନମ୍ବର 24 ଦେଶରେ ବେକାରୀ ହାର 6.1% କହିଲେ କେନ୍ଦ୍ର। ଦେଶରେ 2017-18 ବେକାରୀ ହାର 6.1% ଥିଲା ବୋଲି କେନ୍ଦ୍ର ସରକାର ରାଜ୍ୟସଭାକୁ ଜଣାଇଛନ୍ତି। ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର କହିଛନ୍ତି ଯେ ନୂଆ ମାପଦଣ୍ଡ ଅଧିକ ନମୁନାକୁ ବ୍ୟବହାର କରି ସରକାର ନୂତନ ନିୟମିତ ଶ୍ରମ ଶକ୍ତି ସର୍ଭେ ଆରମ୍ଭ କରିଛନ୍ତି। ଏହାର ତଥ୍ୟକୁ ପୁରୁଣା ସର୍ଭେ ତଥ୍ୟ ସହିତ ତୁଳନା କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ନୂଆ ସର୍ଭେ ଅନୁସାରେ କାର୍ଯ୍ୟକ୍ଷେତ୍ରରେ ଶ୍ରମଶକ୍ତିର ଅଂଶଗ୍ରହଣ ହାର 36.9% ରହିଥିବା ବେଳେ ବେକାରୀ ହାର 6.1% ରହିଛି। ନମ୍ବର 25 ସମବାୟ ବ୍ୟାଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ। ଦେଶରେ ଥିବା 1540 ସମବାୟ ବ୍ୟାଙ୍କକୁ ସୁଦୃଢ଼ କରିବା ଏବଂ ମୁମ୍ବାଇର ପିଏମ୍ସି ବ୍ୟାଙ୍କ ଭଳି ସମସ୍ୟା ଉପରେ ରୋକ ଲଗାଇବା ଲାଗି ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନକୁ ଗୁରୁବାର କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସମବାୟ ବ୍ୟାଙ୍କଗୁଡ଼ିକ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ଦ୍ୱାରା ପରିଚାଳିତ ହେଉଥିଲେ। ଆଗକୁ ସେମାନେ ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ କାର୍ଯ୍ୟ କରିବେ। ସମବାୟ ବ୍ୟାଙ୍କର ସିଇଓ ନିଯୁକ୍ତ କରିବା ବେଳେ ରିଜର୍ଭ ବ୍ୟାଙ୍କର ଅନୁମତି ନେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ବ୍ୟାଙ୍କଗୁଡ଼ିକର ଅଡିଟ୍ ହେବ। ବ୍ୟାଙ୍କରେ ସମସ୍ୟା ଦେଖାଦେଲେ ରିଜର୍ଭ ବ୍ୟାଙ୍କ ତାହାର ବୋର୍ଡକୁ ରଦ୍ଦ କରିପାରିବ। ନମ୍ବର 26 ବାଳିକା ଶିକ୍ଷା କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟକୁ ପୂରଣ କରିଛି ଭାରତ, ୟୁନେସ୍କୋ ରିପୋର୍ଟ। ଭାରତ ବାଳିକା ଶିକ୍ଷା କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟକୁ ପୂରଣ କରିବାରେ ସଫଳତା ହାସଲ କରିପାରିଛି। ଏହି କ୍ଷେତ୍ରରେ ଭାରତ ଯଥେଷ୍ଟ ଆଗୁଆ ରହିଛି ବୋଲି ୟୁନେସ୍କୋ ମହାନିର୍ଦ୍ଦେଶକ ଓଡ୍ରେ ଅଜୁଲେ କହିଛନ୍ତି। ଭାରତର ଲକ୍ଷ୍ୟ ଏବଂ ଚିନ୍ତାଧାରା ୟୁନେସ୍କୋକୁ ବେଶ୍ ପ୍ରଭାବିତ କରିଥିବା ସେ କହିଛନ୍ତି। ଏହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ସେ ପ୍ରକାଶ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଜୀବନଶୈଳୀ ଭାରତରେ ବେଶ୍ ପ୍ରତିଫଳିତ ହେଉଥିବା ସେ କହିଛନ୍ତି। ନମ୍ବର 27 ମହାକାଶରେ 328 ଦିନ ବିତାଇ ପୃଥିବୀକୁ ଫେରିଲେ କ୍ରିଷ୍ଟିନା କୋଚ୍। ମହାକାଶରେ ଅଧିକ ଦିନ ରହି ରେକର୍ଡ କରିଥିବା ଆମେରିକାର ମହାକାଶ ଯାତ୍ରୀ କ୍ରିଷ୍ଟିନା କୋଚ୍ ପୃଥିବୀକୁ ଫେରିଛନ୍ତି। ସେ ମହାକାଶରେ 328 ଦିନ ବିତାଇ ରେକର୍ଡ କରିଛନ୍ତି। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। କ୍ରିଷ୍ଟିନା କୋଚ୍ଙ୍କ ସହିତ ୟୁରୋପୀୟ ମହାକାଶ ଏଜେନ୍ସିର ମହାକାଶ ଯାତ୍ରୀ ଲକା ପରମିତାନୋ ଏବଂ ରୁଷିଆର ଆଲେକ୍ଜାଣ୍ଡାର ସ୍କୋବରସ୍ଚୋବ ମଧ୍ୟ ଫେରି ଆସିଛନ୍ତି। ଗୁରୁବାର ଭାରତୀୟ ସମୟ ପୂର୍ବାହ୍ନ 11:20 ସେମାନେ ଫେରିବା ଆରମ୍ଭ କରିଥିଲେ। 3:22 ପରେ ଅପରାହ୍ନ 2:42 କାଜାକସ୍ତାନର ଜେଜା ସହରର ଦକ୍ଷିଣ ପୂର୍ବରେ ଭୂପୃଷ୍ଠରେ ପାଦ ଦେଇଛନ୍ତି। କ୍ରିଷ୍ଟିନା 2019 March 14 ମହାକାଶ ଯାତ୍ରା କରିଥିଲେ ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 28 Under-19 ବିଶ୍ୱକପ୍ ଭାରତ ବାଂଲାଦେଶ ଫାଇନାଲର ଟକ୍କର। ଚଳିତ Under-19 ବିଶ୍ୱକପ୍ ଫାଇନାଲର ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଦୁଇ ଏସୀୟ ଟିମ୍ ଭାରତ ଓ ବାଂଲାଦେଶ ଯୁବ ବିଶ୍ୱକପ୍ ଟାଇଟଲ ଲଢ଼େଇ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଗୁରୁବାର ଦ୍ୱିତୀୟ ସେମିଫାଇନାଲ ମୁକାବିଲାରେ ବୋଲରଙ୍କ କମାଲ ପରେ ମହମ୍ମୁଦୁଲ ହାସନ ଜୟ ସହେଙ୍କ ଆକର୍ଷଣୀୟ ଶତକ ବଳରେ ବାଂଲାଦେଶ ନ୍ୟୁଜିଲାଣ୍ଡକୁ 6 ହରାଇ ପ୍ରଥମ ଥର ଲାଗି ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି। ନମ୍ବର 29 ଆର୍ଚର ଆଇପିଏଲ୍ରୁ ଆଉଟ୍। ଇଂଲଣ୍ଡର ଷ୍ଟାର୍ ପେସ୍ ବୋଲର ଜୋଫ୍ରା ଆର୍ଚର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। 24 ଆର୍ଚରଙ୍କ ଡାହାଣ କହୁଣୀ ଫ୍ରାକ୍ଚର ହୋଇଛି, ଯେଉଁ କାରଣରୁ ସେ ଆଇପିଏଲ୍ର ଚଳିତ ସଂସ୍କରଣରେ ଭାଗ ନେଇ ପାରିବେ ନାହିଁ। ଗତବର୍ଷ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ତାଙ୍କୁ ଆଘାତ ଲାଗିଥିଲା। ଆର୍ଚରଙ୍କ ଅନୁପସ୍ଥିତିରେ ରାଜସ୍ଥାନ ରୟାଲ୍ସ ପେସ୍ ଆକ୍ରମଣକୁ ବଡ଼ ଝଟକା ଲାଗିଛି। ନମ୍ବର 30 ପଞ୍ଚାୟତ ସମିତି ଦାରିଙ୍ଗବାଡ଼ିରେ ନିଯୁକ୍ତି ସୁଯୋଗ। ମୋଟ ଉପରେ ପଦବୀ ସଂଖ୍ୟା 15। ପଦବୀର ନାଁ ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟ ଓ ମାଷ୍ଟର ଟ୍ରେନର ପୋଷ୍ଟ ଗ୍ରାଜୁଏଟ୍ ଗ୍ରାଜୁଏଟ୍ ମାଟ୍ରିକ୍ ପାସ୍ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ February 18। ସେହିପରି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍ରେ ନିଯୁକ୍ତି ସୁଯୋଗ ଆସିଛି। ମୋଟ ଉପରେ ପଦବୀ ସଂଖ୍ୟା 6 ରହିଛି। ପଦବୀର ନାଁ ରହିଛି ଡିଷ୍ଟ୍ରିକ୍ଟ ମ୍ୟାନେଜର ଏକାଉଣ୍ଟାଣ୍ଟ ଅଫିସ ଏକାଉଣ୍ଟାଣ୍ଟ ଅଫିସର ମ୍ୟାନେଜର ଅମିନ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ ଡିଗ୍ରୀ ପାସ୍ ଓ Juk 2 ପାସ୍ କରିଥିବା ପ୍ରାର୍ଥୀ। ଆବେଦନ କରିବାର ଶେଷ ତାରିଖ 25 ରହିଛି। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି। ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି Top 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।